নমস্কার, সত্য পাঠ কু স্বাগত। ওড়িশার ভারতীয় জনতা পার্টি ও বিজু জনতা দল ভিতরে মেন্ট হব না না এবে যৌ জায়গায় বিজেপি বিজেডি কংগ্রেস কমিউনিস্ট গণমাধ্যম অফিসে চা খটি বাজারে রাস্তাঘাটে যদি কৌশি গোটিয়ে টপিক জোরদার আলোচনা হচ্ছে এবার ওড়িশার, তা হচ্ছে কি বিজেডি আ বিজেপি ভিতরে 2024 নির্বাচন মেন্ট হচ্ছে না নাই। এ মেন্ট কথা কু নেইকি এবে সমস্ত নজর মার্চ 5 তারিখ উপরে। মার্চ 5 তারিখ দিন পাঁচটি কথা উপরে এবে সমস্ত নজর। এ পাঁচটি কথার খুলাসা বা পর্দাফাশ বা এ দুধ কা দুধ পানি কা পানি হব 5 তারিখ বলে সমস্ত ভাবুচন্তি। কোন যে 5 তারিখ দিন মোদি আসুচন্তি ওড়িশা গস্তরে বা কোস্টাল ওড়িশা গস্তরে, এহাকু নেই সমস্ত নজর কি মোদীঙ্কর এ সভা সহিত গোটে বিরাট রালি বা রোড শো আয়োজন করা যাইছি। এভাবে ভাবে কুয়াড়ে যোজনা করা যাচ্ছে কি পুরা ওড়িশাবাসীঙ্ক আখি লাগি রয়েছে। এক পাঁচটা ভিতর দ্বিতীয়টি হল যে বিজু বাবুঙ্কর জয়ন্তী হচ্ছে মার্চ 5 তারিখ। তিন হল যে বিজু বাবুঙ্কু কুয়াড়ে ভারত রত্ন সেই দিন ঘোষণা করা যাব বলি সমস্ত আড়ে চর্চা করা যাচ্ছে যে বিজু বাবুঙ্কু ভারত রত্ন পুরস্কার দিয়া যাব। তিন চার হল কি বিজেপি বিজেডি ভিতরে মেন্ট কুয়াড়ে 5 তারিখ দিন ইয়ে সবু কথা সফা হয়ে যাব জনা পড়ে যাব। আর পাঁচ হল কি বিজেডি বিজেডি বিজেপি ভিতরে মেন্ট হব না। এ পাঁচ উপরে নজর সমস্ত কথা এবে উঠছি যে সত্য পাঠে সাংবাদিকতা ভিতরে আমি এই জ্যোতিষ শাস্ত্রকু পুরাও না, অর্থাৎ ইয়ে পূর্বানুমান করিবা আকলন করিকি ইয়ে আগকু অনেক কিছু আপন ঘোষণা করিবে এথিরে বিশেষ ভাবে আমি বিশ্বাস করি না। কিন্তু নির্বাচন পূর্বরু যেতেবেলে কোনসি গোটিয়ে ঘটনা ই রাজনৈতিক মহল আর রাজনৈতিক মহল বাহারে পার্টি ভিতরে পার্টি বাহারে যে কথা সবুঠার অধিক চর্চা হুয়ে সো পত্রকারিতার সে সম্পর্ক বা সে বিষয়বস্তু বা সে প্রসঙ্গ উপরে আলোকপাত করিবার মধ্যে কার্য হচ্ছে পত্রকারিতা। অর্থাৎ আমি এই কথার এই প্রসঙ্গটা নবাকু চাহুছু যে বাস্তবরে মেন্টর আধার কিছু অছি না নাই, কাহিঁকি মেন্ট এত জোর দানা বাঁধুছি। অর্থাৎ ইয়ে উভয় বিজু জনতা দল ভারতীয় জনতা পার্টির নেতৃত্ব মানঙ্কর ইয়ে যথেষ্ট কারণ রয়েছে, এমানঙ্কর হি এথিরে বিশেষ ভূমিকা রয়েছে যে যেউ এ গুমরটা চারিআড়ে বুলুছি বা যে রুমরটা চারিআড়ে বুলুছি ইহা পছরে দুই দলর বরিষ্ঠ নেতৃত্বঙ্কর বিশেষ ভাবে ভূমিকা আছে। ইয়ে খালি খালি গণমাধ্যমর ইয়ে গসিপ নুহ বা গণমাধ্যমর চর্চা নুহ। প্রথম কথা হল যে অনেক কুচন্ত ইয়ে আউ সময় না যে ভারতীয় জনতা পার্টি বিজু জনতা দল ভিতরে মেন্ট হবার, কারণ বিজু জনতা দলরে বহু আশায়ী প্রার্থী অনেক। যদি প্রণব প্রকাশ দাসকর ট্যুইট কু আপন হিসাব কু নিয়ন্তি ইয়ে 10,000 প্রার্থী সেই জায়গায় তাঁকর কেবল প্লস যেউ যেউ মানে জিতিছন্তি নির্বাচন মণ্ডল যেউ মানে জিতিকি নেতা এমএনএ এমপি অছন্তি এমানি যাবে কুয়াড়ে। অর্থাৎ বিজু জনতা দলর যদি বাস্তব স্থিতি কু আপন দেখিবে এমানে 2019 অপেক্ষা 2024 রে এমানকর স্থিতি অধিক মজবুত অছি, কারণ 2017 র পঞ্চায়েত নির্বাচন নে বিজু জনতা দল অবস্থা পুরা খারাপ আর ভারতীয় জনতা পার্টি জোরদার উভরি কে আইতে একদম সেমানকর টেম্পো আর এন্তু বহুত উপরে থিলা আর ভোট পরসেন্টেজ রাতি অধিয়া ভারতীয় জনতা পার্টি রে বড়িতলা। অর্থাৎ 2019 কু যে দেখিবে আউ 24 কু যে দেখিবে আপন পৌর নির্বাচন আর পঞ্চায়েত নির্বাচন দেখিবে কি বিজু জনতা দল সুইপ করিছে। আউ যেতে বাই ইলেকশন দেখিবে ধামনগর কু ছাড়ি দেলা পরে বিজু জনতা দল খুব জোরদার তার প্রদর্শন ভালো রয়েছে। অর্থাৎ এই পৃষ্ঠভূমি রে বিজু জনতা দল পক্ষরু মেন্ট করিবা বা নিষ্পত্তি দবা ইয়ে স্বাভাবিক লাগু নাই, বা যদি মেন্ট করতে ইয়া পছরে অন্য কিছু বাধ্যবাধকতা থাইপারে বা এমানকর দুর্বলতা কোন অছি যেউতি পাই কি এমানে ভারতীয় জনতা পার্টি সহ মেন্ট করিবে। এক দ্বিতীয় কথা হচ্ছে যদি ভারতীয় জনতা পার্টি কু দেখা যায় এমানকর নেতা লোকাল লিডর যে রিজনাল লিডর অছন্তি এপর্যন্ত এমানক মুহরু কথা বাহর নাই, এমানক পাখরে কিছু খবর নাই।
କିଛିଦିନ ତଳେ ଯିଏ ପ୍ରଭାରୀ ତମର ବାବୁଙ୍କୁ ପଚରାଗଲା ଯେ ମେଣ୍ଟ ହଉଛି ନା ନାହିଁ, ସିଏ ସିଧାସଳଖ କିଛି ଉତ୍ତର ଦେଲେ ନାହିଁ। କହିଲେ କି କେନ୍ଦ୍ରୀୟ ନେତୃତ୍ୱ ଉପରେ ଏ ନିଷ୍ପତ୍ତି, ସେମାନେ ଯାହା ନିଷ୍ପତ୍ତି ନେଇ ମନା କଲେ ନାହିଁ। ଅର୍ଥାତ୍ ଯିଏ କେନ୍ଦ୍ରରୁ ପ୍ରଭାରୀ ହେଇକି ଆସିକି ଏ ଜାଗାରେ ନିର୍ବାଚନ ପରିଚାଳନା ସବୁ କିଛି ଦେଖୁଛନ୍ତି, ଏଙ୍କ ପାଖରେ କୌଣସି ସୂଚନା ନାହିଁ ଯେ କେନ୍ଦ୍ରୀୟ ନେତୃତ୍ୱ କଣ ନିଷ୍ପତ୍ତି ନେଉଛନ୍ତି। ଅର୍ଥାତ୍ ତମର ବାବୁଙ୍କର ଇଏ ପୁରା ବୟାନଟା ଭାରତୀୟ ଜନତା ପାର୍ଟିର ନେତା ଆଶାୟୀ ପ୍ରାର୍ଥୀ ଯିଏ ଅଛନ୍ତି ଏମାନଙ୍କ ଭିତରେ ଆହୁରି ଦ୍ୱନ୍ଦ୍ୱ ବଢ଼ାଇଦେଲା, ଆଉ ତା ଅନୁସାରେ କର୍ମୀ ଆଉ ସାଧାରଣ ଲୋକଙ୍କ ଗାଡ଼ିକୁ ପଳାଇଲା। ଯଦି ବିଜୁ ଜନତା ଦଳକୁ ଦେଖିବେ ଯେ ବିଜୁ ଜନତା ଦଳର ଯେଉଁ ଘିସାପିଟା ଡାଇଲଗ୍ଟା ସବୁବେଳେ ଥାଏ ନବୀନ ବାବୁ ଆଉ ତାଙ୍କ ତଳକୁ ଯେତେ ରହିଲେ, ତାହେଲା ଯେ ବିଜୁ ଜନତା ଦଳ ଅଲୱେଜ୍ ବିଲିଭ୍ ଇନ୍ ଇକ୍ୱିଡିଷ୍ଟାଣ୍ଟ। ଅର୍ଥାତ୍ ଇଏ ବିଜେପି ଆଉ କଂଗ୍ରେସ, ୟୁପିଏ ଆଉ ଏନ୍ଡିଏ ର ଇଏ ସମଦୂରତ୍ୱ ଇଏ ସବୁବେଳେ ମେଣ୍ଟେନ୍ କରୁଥିବା ରାଜନୈତିକ ଦଳ ହଉଛି ବିଜୁ ଜନତା ଦଳ। ନିକଟରେ ଇଣ୍ଡିଆ ଟୁଡେ କନକ୍ଲେଭରେ ଯେତେବେଳେ ବିଜୁ ଜନତା ଦଳର ଏବେ ପ୍ରଭାବୀ ନେତାଙ୍କୁ ପଚରାଗଲା ଯେ ଆପଣ ଏନ୍ଡିଏ ବା ମୋଦି ବା ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ କରୁଛି ନା ନାହିଁ, ଆଲାଏନ୍ସକୁ ଯାଉଛି ନା ନାହିଁ, ସେତେବେଳେ ତାଙ୍କର ତାଙ୍କ ଗୁରୁଙ୍କର ଏ ଡାଇଲଗ୍ଟା କାହିଁକି ସେ ଦୋହରାଇଲେ ନାହିଁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଗୁରୁଦେବ ସବୁବେଳେ କହୁଛନ୍ତି ଇକ୍ୱିଡିଷ୍ଟାଣ୍ଟ, ଆମେ ସମଦୂରତା ରାଜନୀତିରେ ବିଶ୍ୱାସ କରୁ, ଆମେ ବରଂ ପେଣ୍ଡୁଲମ୍ ହବୁ, ଏପଟୁ ଯେତିକି ଅସିଲେଟ୍ କରିବୁ ସେପଟକୁ ସେତିକି ଅସିଲେଟ୍ କରିପାରୁ, କେନ୍ଦ୍ରରେ ଯେଉଁ ସରକାର ଥିବ ସେହି ହିସାବରେ, କିନ୍ତୁ ଆମେ ସମଦୂରତା ରଖିବୁ। କିନ୍ତୁ ଇଣ୍ଡିଆ ଟୁଡେ କନକ୍ଲେଭରେ ଏ ବାବୁ କହିଲେ କି ଇଏ ନୁହଁ ମଞ୍ଚ, ଇଏ ନୁହଁ ଯେଉଁ ଜାଗାରେ କି ରାଜନୈତିକ ରଣନୀତି ବାବଦରେ ଆଲୋଚନା କରାଯିବ। ଅର୍ଥାତ୍ ଆପଣଙ୍କ ରଣନୀତି ଭିତରେ ମେଣ୍ଟ ରହିଛି, ବିଚାର ଭିତରେ ମେଣ୍ଟ ରହିଛି, ନିଷ୍ପତ୍ତିର ପ୍ରକ୍ରିୟା ଭିତରେ ମେଣ୍ଟ ରହିଛି, ଯେଉଁଥିପାଇଁ କି ଆପଣ ସେ ଜାଗାରେ ଖୁଲାସା କଲେ ନାହିଁ ଯେ ଆମେ ତ ସମଦୂରତା ରଖିବା ଲୋକ, ଆପଣ ଭୁଲ ଲୋକକୁ ଭୁଲ ପ୍ରଶ୍ନ ପଚାରୁଛନ୍ତି ସାମ୍ବାଦିକ ମହୋଦୟ। ଯଦି ଆପଣ ପୁରା ପୃଷ୍ଠଭୂମିକୁ ଦେଖିବେ 2008-09 ପରଠାରୁ ଆମେ ଏଇ ଡାଇଲଗ୍ଟା ଘୋଷି ଆସୁଛୁ, ଇତିମଧ୍ୟରେ ବହୁ ବର୍ଷ ବିତିଗଲାଣି, କିନ୍ତୁ ଆମେ ଇକ୍ୱିଡିଷ୍ଟାଣ୍ଟ ଡାଇଲଗ୍ ଠୁ ଆଉ କେବେ ଆମେ ବିଚ୍ୟୁତି ଘଟି ନାହିଁ ଆମର, କିନ୍ତୁ ଏ କଥା କହିଲେ ନାହିଁ। ଅର୍ଥାତ୍ ଇଏ ଏ ନିଷ୍ପତ୍ତି ପ୍ରକ୍ରିୟା ଭିତରେ ମେଣ୍ଟର ରହିଛି ଖେଳ ବୋଲି ଇଏ ମଧ୍ୟ ଛାଡ଼ିଲେ। ଅର୍ଥାତ୍ ବିଜୁ ଜନତା ଦଳର ଡାଉନ୍ ଦ ଲାଇନ୍ ପୁରା ଏପର୍ଯ୍ୟନ୍ତ ଏ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଯେ ବୋଧହୁଏ ମେଣ୍ଟ ହେଇପାରେ। ଏ ସବୁ ଘଟଣା ଭିତରେ ଯଦି ମେଣ୍ଟକୁ ନେଇକି ଗୁମରଟା ବା ଗୁଜବଟା ବାହାରକୁ ଯାଉଛି, ଏ ଗୁଜବର ହେଇଥାଇପାରେ କ'ଣ କାରଣ? କାରଣ କେହି ଖଣ୍ଡନ କରୁନାହାନ୍ତି, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଖଣ୍ଡନ କରୁନାହିଁ। ଆଜି ଯେତେବେଳେ ତାଙ୍କର ନିର୍ବାଚନ ପ୍ରଭାରୀଙ୍କୁ ପଚରାଯାଉଛି ଲେଖାଉ ସେଣ୍ଡିଙ୍କୁ ଯେ ମେଣ୍ଟ ହବ ନା ନାହିଁ, ଇଏ ସିଧାସଳଖ ଏନ୍ସାର ଦବା ପରିବର୍ତ୍ତେ କ'ଣ କହୁଛନ୍ତି ଯେ ଓଡ଼ିଶାରେ ଆଉ ଅଲଗା ଜାଗାରେ ଡବଲ ଇଞ୍ଜିନ୍ ସରକାର ହବ, କିନ୍ତୁ ଏ ଡବଲ ଇଞ୍ଜିନ୍ ବିଜୁ ଜନତା ଦଳ ସହିତ ମିଶିକି ହବ ନା ଏକାକୀ ବିଜୁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହବ, ଏ ବାବଦରେ ମଧ୍ୟ କିଛି ସ୍ପଷ୍ଟ କଲେ ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ପୁରା ଚୁପ୍ ବସିଛନ୍ତି, ଏମାନେ କେହି ମୁହଁ ଖୋଲୁନାହାନ୍ତି। ତେବେ ଆଧାର ଅନେକ କଥା ଏ କଥା କହୁଛନ୍ତି ଯେ ଏଭଳି ମେଣ୍ଟ କରାଯାଇ ନାହିଁ ଆଜ୍ଞା, ରାତି ଅଧିଆ ନିଷ୍ପତ୍ତି ନିଆଯିବ ନାହିଁ, ନିର୍ବାଚନ ଆଉ ଅଳ୍ପ ଦିନ ବାକି ଅଛି। କିନ୍ତୁ ଏହାର ଆଉ ଗୋଟେ ଆଧାର ଅଛି ଆଜ୍ଞା, ଏହାକୁ ଏଇଥିପାଇଁ ସହଜରେ ବିଶ୍ୱାସ କରାଯାଇପାରୁନାହିଁ, ଏ ଗୁଜବ ଏଇଥିପାଇଁ ଦାନା ବାନ୍ଧୁଛି। ତାର ଆଉ ଏକ ନଜିର ହେଲା ଯେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ବିଜୁ ଜନତା ଦଳର ପ୍ରାର୍ଥୀ ବା ତାର ସମର୍ଥିତ ପ୍ରାର୍ଥୀ ଭାବରେ ଇଏ ରାଜ୍ୟସଭାକୁ ଏଙ୍କ ନାଁ ପ୍ରପୋଜ୍ କରାଯିବାର ପାଖାପାଖି 30 ଘଣ୍ଟା ପର୍ଯ୍ୟନ୍ତ କାହା ପାଖରେ କିଛି ସୂଚନା ନଥିଲା, ଇନକ୍ଲୁଡିଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସଭାପତିଙ୍କ ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ କାହା ପାଖରେ ସୂଚନା ନଥିଲା ଯେ ବିଜୁ ଜନତା ଦଳର ତୃତୀୟ ସମର୍ଥିତ ପ୍ରାର୍ଥୀ କିଏ ହବ ଆଉ ରାଜ୍ୟସଭାକୁ କିଏ ଯିବ। ଯେଉଁଥିପାଇଁ କି ମନମୋହନ ସାମଲଙ୍କର ଫ୍ରଷ୍ଟ୍ରେସନ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ପଚାରୁଛନ୍ତି, ଇଏ ସ୍ପଷ୍ଟ ବାରି ହେଇ ପଡ଼ୁଛି। ସିଏ ତାଙ୍କର ଫ୍ରଷ୍ଟ୍ରେସନକୁ ଚାପିବା ପରିବର୍ତ୍ତେ ସେ କହୁଛନ୍ତି ଯେ ଯିଏ ସମର୍ଥନ ଦେଇଛନ୍ତି ତାଙ୍କୁ ପଚାରନ୍ତୁ, ଆମ ପାଖରେ ସେ ଖବର ନାହିଁ, ଆମେ ତାଙ୍କୁ ମାଗିନୁ, ଆମେ ଜାଣିନୁ। ଯଦି ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ ରାତି ଅଧିଆ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ଏକ ବିରୋଧୀ ଦଳର ନେତା ଇଏ ଶାସକ ଦଳ ଠାରୁ ସିଧାସଳଖ ସମର୍ଥନ ମାଗିକି ଦିଲ୍ଲୀ ଯାଉଛନ୍ତି, ଯଦି ଏହା ସମ୍ଭବ ହେଉଛି ଅର୍ଥାତ୍ ରାତି ଅଧିଆ ମଧ୍ୟ ମେଣ୍ଟ ହେଇପାରେ। ଏ ମେଣ୍ଟ ହବାର ଆଉ ଏକ ଆଧାର ହେଉଛି, ଆପଣ ଯେଉଁ ଜାଗାକୁ ଦେଖିବେ
ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳକୁ ଯଦି ଦେଖିବେ, ବିଜୁ ଜନତା ଦଳର ସରକାରୀ କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ରାଜନୈତିକ କାର୍ଯ୍ୟକ୍ରମ କାହାର ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ନା ଭାରତୀୟ ଜନତା ପାର୍ଟି ନେତାଙ୍କର ତାଙ୍କ କନଷ୍ଟିଚୁଏନ୍ସିରେ ଚାଲିଛି, ନା ବିଜୁ ଜନତା ଦଳ ନେତାଙ୍କର ରାଜନୈତିକ କାର୍ଯ୍ୟକ୍ରମ କନଷ୍ଟିଚୁଏନ୍ସିରେ ଚାଲିଛି। ଏକାକି କିଛି କିଛି କ୍ୟାଣ୍ଡିଡେଟ୍ କରୁଛନ୍ତି, କିନ୍ତୁ ଯେଭଳି ଢଙ୍ଗରେ ହେବା କଥା ହଉ ନାହିଁ। କେବଳ ସରକାରୀ କାର୍ଯ୍ୟକ୍ରମ ନୂଆ ଉତ୍ସବଟେ ହଉଛି, କୋଉ ଜାଗାରେ ବୃତ୍ତି ଛାତ୍ରବୃତ୍ତି ତାଙ୍କୁ ବଣ୍ଟା ଯାଉଛି, ଆଉ କୋଉ ଜାଗାରେ ଅଙ୍ଗନବାଡ଼ି ଏଇ ଯୋଉ ଯାହାକୁ ଏଇସବୁ କାମ ଗୁଡ଼ିକ କରାଯାଉଛି ଡକାଡକି ହେଇକି, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମ ଯେଭଳି ଭାବେ ହେବା କଥା ଏପର୍ଯ୍ୟନ୍ତ ଆରମ୍ଭ କରାଯାଉ ନାହିଁ। ଏକୁ ନେଇକି ଅନେକ କଣ କହିବା କଥା ଯେ ଯେହେତୁ ଏପର୍ଯ୍ୟନ୍ତ ଇଏ ଘଟଣାର ଏ ଗୁଜବର ଏ ଆକଳନ ଉପରୁ କଳା ମେଘ ହଟି ନାହିଁ, ଯେହେତୁ ଆକାଶ ଫର୍ଚ୍ଚା ହେଇନାହିଁ ଫାଙ୍କା ହେଇନାହିଁ, ତେଣୁ କେହି ସାହସ କରୁନାହାନ୍ତି ରାଜନୈତିକ କାର୍ଯ୍ୟକ୍ରମ କରିବା ପାଇଁ। ଏଥିପାଇଁ ଯେ କାହାର ସିଟ୍ କୋଉ ଜାଗାରୁ କଟିବ, ଯଦି ମେଣ୍ଟ ହବ ତାହେଲେ ତା ପୂର୍ବରୁ କେହି ନଈ ନ ଦେଖୁଣୁ ଲଙ୍ଗଳା ହବା ରାଜନୀତିରେ, ନା ତ ଭାରତୀୟ ଜନତା ପାର୍ଟି ନେତା ନା ବିଜୁ ଜନତା ଦଳ ନେତା ବାବଦ ରହିଛନ୍ତି। କିନ୍ତୁ ଅନେକର କହିବା କଥା ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱର ଇଏ ଏକ ମିଳିଜୁଲି ନିଷ୍ପତ୍ତି ବା ମିଳିତ ନିଷ୍ପତ୍ତି ଯେ ମେଣ୍ଟ ହଉ ବା ନ ହଉ ଗୁଜବଟା ଚାଲୁ। କଣ ପାଇଁ ଯେ ଯୋଉ ଦୁଇ ଦଳର ନେତା ଏବେ ଡିଆଡି କରିବା ଚକ୍କର ଅଛନ୍ତି, କାରଣ ବବି ଦାସଙ୍କ କଥା ଯଦି ଦେଖିବେ କି 10,000 ଆଶାୟୀ, ଅର୍ଥାତ ବିଜୁ ଜନତା ଭିତରେ ଜୋରଦାର ଅନ୍ତର୍କନ୍ଦଳ ଆରମ୍ଭ ହେଇଯାଇଛି ଟିକଟକୁ ନେଇକି। ଯଦି ଟିକଟ ଯାହାର କଟିବ, ଅର୍ଥାତ ଆଉ 10-15 ସିଏ ଚାହିଁବେ, ଯିଏ ପାଇଛି ତାକୁ ହରେଇବେ, ତାର ଫାଇଦା ଭାରତୀୟ ଜନତା ପାର୍ଟିକି ଯାଇପାରେ। କିନ୍ତୁ ଏକଥା ସତ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଇଏ ଲିଖିତ ମେଣ୍ଟ ହଉ ବା ନ ହଉ, ଅଲିଖିତ ଅଦୃଶ୍ୟ ମେଣ୍ଟ ଜୋରଦାର ଚାଲିଛି, ଆଉ ଏ ମେଣ୍ଟ ବହୁତ ଶକ୍ତ ମଜବୁତ ଅଛି। ମୋଦି ଆସିଲେ କିଛି କହିଲେ ନାହିଁ, ରାଜନାଥ ସିଂ ଆସିଲେ କିଛି କହିଲେ ନାହିଁ, ଅମିତ ଶାହ ଆସିଲେ କହିବା ଦୂର କଥା, ବସିକି ଆହୁରି ଗପସପ ହେଇକି ଗଲେ। ଇଏ ସେଇ ଅମିତ ଶାହ 2019 ଦେଖନ୍ତୁ, ଇଏ ପୋଡ଼ା ଟ୍ରାନ୍ସଫର୍ମର କହିକି ନବୀନ ବାବୁଙ୍କୁ ଆଉ ଓଡ଼ିଶା ଭିତରେ ନୁହଁ ପୁରା ବଙ୍ଗୋପସାଗର ଖବର ଦେବା କଥା କହୁଥିଲେ ବିଜୁ ଜନତା ଦଳ ସରକାରକୁ, ନବୀନ ବାବୁଙ୍କ ସରକାରକୁ। ଇଏ ସେଇ ଲୋକ କହୁଥିଲେ ଆମେ 120 ନେବୁ, ଏପର୍ଯ୍ୟନ୍ତ 20 କି 25 କି 50 ଭାରତୀୟ ଜନତା ପାର୍ଟିର କେହି ଗୋଟେ ନେତା ଏପର୍ଯ୍ୟନ୍ତ ସାର୍ଟର ବଦମ ଖୋଲିକି ଛାତି ବାଡ଼େଇକି ଏପର୍ଯ୍ୟନ୍ତ କେହି କହୁନାହାନ୍ତି ଯେ ଆଗାମୀ ନିର୍ବାଚନରେ ଡବଲ ଇଞ୍ଜିନ୍ କରିବୁ, କେତେ ନବୁ, 74 ନା ତା ଉପରକୁ ନବୁ, ଏକଥା କେହି କହୁନାହାନ୍ତି। ଅର୍ଥାତ୍ ଏ ଅଲିଖିତ ଅଦୃଶ୍ୟ ମେଣ୍ଟ ଇଏ ଯେଭଳି ଭାବରେ ଟିକେ ଟିକେ ଦୃଶ୍ୟମାନ ହଉଛି, ବୋଧ ହୁଏ ବରିଷ୍ଠ ନେତୃତ୍ୱ ମାନେ ଭାବୁଛନ୍ତି ଯେ ମେଣ୍ଟ କରିଦେବାଟା ଶ୍ରେୟସ୍କର ହବ। କାରଣ କଂଗ୍ରେସ ଯେଉଁଭଳି ଭାବରେ ଏ ଅଦୃଶ୍ୟ ମେଣ୍ଟକୁ ନେଇକି ବଦନାମୀ କରୁଛି, ଆମର ସମ୍ପର୍କକୁ ପ୍ରକ୍ରିୟା ପ୍ରୀତି ଭଳି କହିଲାଣି ଯେ ସମ୍ପର୍କ ବୈଧ ନୁହଁ ଅବୈଧ ସମ୍ପର୍କ, ଅର୍ଥାତ୍ ରାଜନୀତିରେ ଅବୈଧ ସମ୍ପର୍କକୁ ନେଇକି ରାଜନୀତି ମଇଦାନକୁ ଓହ୍ଲାଇବା ପୂର୍ବରୁ ଉଭୟ ଶୀର୍ଷ ନେତୃତ୍ୱ ଭାବୁଛନ୍ତି ଯେ ଆମେ ବୈଧ ଭାବରେ ସମ୍ପର୍କକୁ ନେଇକି ମେଣ୍ଟ କରିବୁ, ଆଉ ବୈଧ ସମ୍ପର୍କକୁ ନେଇକି ଆମେ ରାଜନୀତି ମଇଦାନକୁ ଓହ୍ଲାଇବୁ, ଅର୍ଥାତ୍ ସରକାର ଆମର ହବ, ଉଭୟ ମିଳିମିଶିକି କେନ୍ଦ୍ରରେ କରୁଛନ୍ତି, ତେବେ ଓଡ଼ିଶାରେ କାହିଁକି କରାଯିବ ନାହିଁ। ଅନେକର କହିବା କଥା ଯେ ନବୀନ ବାବୁ ଥିବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ, ତାପରେ ଭାରତୀୟ ଜନତା ପାର୍ଟି ହାବି ହବ ବିଜୁ ଜନତା ଦଳ ଉପରେ। ଇ କିଭଳି ସମ୍ଭବ ହବ, କୋଉ ଭଳିଆ ସମ୍ଭବ ହବ, ଏ ବାବଦରେ କାହାର ଆଉ ସେ ସନ୍ଦେହ ନାହିଁ। କାହିଁକି ଭାରତବର୍ଷ ଅନ୍ୟ ରାଜ୍ୟମାନଙ୍କରେ ଯଦି ଦେଖିବେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ସଂଖ୍ୟା ଗରିଷ୍ଠତା ନଥାଏ କି ଯେଉଁ ଦଳ ସଂଖ୍ୟା ଗରିଷ୍ଠ ଅଛନ୍ତି ଏମାନଙ୍କୁ ଏଭଳି ସ୍ଥିତିକୁ ନେଇ ଆସି ଦଳ ଭାଙ୍ଗିବା, ଦଳର ଚିହ୍ନକୁ ଧୂଳିସାତ କରିବା, ଆଉ ଯେଉଁମାନେ ଅଛନ୍ତି ସେମାନେ ଉପରେ ପଡ଼ିକି ଏଙ୍କ ସହିତ ମିଶିବା, ଆଉ ସରକାର ପୁରା ଭାଙ୍ଗିକି ନିଜେ ସରକାର କରିଦେବା, ଏଇ ଯେଉଁ ତତ୍ତ୍ୱଟି, ଏଇ ଯେଉଁ ସୂତ୍ରଟି, ଆଉ ଏଇ ଯେଉଁ ପ୍ରକ୍ରିୟାଟିର ମାଷ୍ଟ୍ରି ଏଭଳି ଭାବରେ ଭାରତୀୟ ଜନତା ପାର୍ଟି କରିଛି, ତେଣୁ ଓଡ଼ିଶାରେ ତାକୁ ଦୋହରାଇବାରେ ବା ସେଇ ସଫଳ କାହାଣୀ ଯୋଉ ଅଲଗା ରାଜ୍ୟମାନଙ୍କର ହଉଛି ଏ ଭଙ୍ଗାରୁଜା ବା ଭଙ୍ଗୁଆରୀ ରାଜନୀତି, ଭାରତୀୟ ଜନତା ପାର୍ଟିର ଏଭଳି ଗୁଣବତ୍ତା ରହିଛି ଯେ ଭଙ୍ଗୁଆରୀ ରାଜନୀତିରେ ଇଏ ସେଥିରେ ଆଗାମୀ ଦିନରେ ବିଜୁ ଜନତା ଦଳକୁ ଇଏ ସେଇଭଳି ଭାବରେ ମହାରାଷ୍ଟ୍ର ଭଳି ବିହାର ଭଳି ଇଏ ସେଇଭଳି କରିଦେବାରେ କିଛି ମହାରାଷ୍ଟ୍ର ବା ଗୋଆ ଭଳି ଇଏ କରିଦେବାରେ କିଛି ଅସୁବିଧା ନାହିଁ। ତେବେ ସେ ଯାଉ ନା କାହିଁକି, ଏବେ ସମସ୍ତଙ୍କର ପ୍ରଶ୍ନ ଯଦି ମେଣ୍ଟ ହୁଏ ତାହେଲେ ଏ ମେଣ୍ଟର ମେଣ୍ଟ କାହା ହାତରେ ରହିବ। ସରକାର ବିଜୁ ଜନତା ଦଳ ପାଖରେ ଅଧିକ ସିଟ୍ ଆସିପାରେ, ସରକାର
ନବୀନ ବାବୁ ପୁଣି ଥରେ ଗଠନ କରିପାରନ୍ତି, କିନ୍ତୁ ବାସ୍ତବରେ ଏହାର ବେଣ୍ଟ ବିଜୁ ଜନତା ଦଳ ପାଖରେ ରହିବ, ଯାହାକି 2000 ରୁ 2008 ପର୍ଯ୍ୟନ୍ତ ଥିଲା, ନା ଇଏ ପରିବର୍ତ୍ତିତ ରାଜନୈତିକ ପୃଷ୍ଠଭୂମିରେ ମେଣ୍ଟର ବେଣ୍ଟ ଭାରତୀୟ ଜନତା ପାର୍ଟି ହାତକୁ ଚାଲିଯିବ। ଆଉ ଯଦି ଚାଲିଯାଏ, ଏଥର ଭାରତୀୟ ଜନତା ପାର୍ଟିର ଇଏ ରାଜ୍ୟ ଶାଖା ନେତୃତ୍ୱଙ୍କ ପାଖରେ କିଛି ରହିବ ନାହିଁ। ଏ କଥା ଆମେ ଆଗରୁ ମଧ୍ୟ କହିଛୁ, ଯଦି ରାଜ୍ୟପାଳ ରଘୁବର ଦାସଙ୍କର ପୁରା ତାଙ୍କର କାର୍ଯ୍ୟ ପଦ୍ଧତିକୁ ଯଦି କିଏ ନିରୀକ୍ଷଣ କରୁଥିବ, ଏ କଥା ସ୍ପଷ୍ଟ ଯେ 2024 ପରେ ନବୀନ ବାବୁ ହିଁ ହେବେ ବିଜୁ ଜନତା ଦଳ ସରକାର ଶେଷ ସ୍ୱାଧୀନ ମୁଖ୍ୟମନ୍ତ୍ରୀ। ଆଉ 2024 ପରଠାରୁ ଭାରତୀୟ ଜନତା ପାର୍ଟି ମେଣ୍ଟ କରୁ ବା ନ କରୁ ପୁରା ସରକାରର ପରିଚାଳନା କରିବ ରାଜଭବନ ଦ୍ୱାରା ବା ରାଜ୍ୟପାଳଙ୍କ ଜରିଆରେ। କାରଣ ଏଭଳି ଏବେ ତାଙ୍କର କାର୍ଯ୍ୟ ପଦ୍ଧତିକୁ ଯଦି କିଏ ଦେଖୁଥିବ, ପ୍ରତ୍ୟେକ ଘଟଣାରେ ଯେଭଳି ଭାବରେ ସରକାରର ସବୁ ଭୁଲ ଭଟକା ଯାହା ବି ତ୍ରୁଟି ବିଚ୍ୟୁତିକୁ ବାହାର କରିବା ଆଉ ତାକୁ ସଂଶୋଧନ କରିବା ପାଇଁ ଯେଭଳି ଭାବରେ ଫୋର୍ ଫ୍ରଣ୍ଟରେ ସମ୍ମୁଖରେ କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରୁ ଓଡ଼ିଶାକୁ ଭୟ ରାଜଭବନରେ ଶାସନ କରିବ, ଏଥିରେ କୌଣସି ଆଉ ସନ୍ଦେହ ନାହିଁ। ଯେଉଁମାନେ ଏ ରାଜନୀତିର ଧାରାଟାକୁ ବା ଲେୟରକୁ ଆପଣ ଲକ୍ଷ୍ୟ କରୁଛନ୍ତି, ସେମାନେ ଅନ୍ତତଃ ନିଶ୍ଚିତ ଥିବେ, ସଂଖ୍ୟା ଯାଇପାରେ ବିଜୁ ଜନତା ଦଳ ପାଖକୁ, କିନ୍ତୁ ଏ ମେଣ୍ଟର ବେଣ୍ଟ ବା ଶାସନର ହାତଟା ରହିବ ଭାରତୀୟ ଜନତା ପାର୍ଟି ପାଖରେ। କିନ୍ତୁ ଏଥିସହିତ ଆଉ 2-3 କଥା ଆସୁଛି। ଅନ୍ତତ ପକ୍ଷେ ବୈଜନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଏଇ 3 ଜଣ ନେତାଙ୍କୁ ଯଦି ଆପଣ ଦେଖୁଥିବେ, ମହାପ୍ରଭୁ ଜଗନ୍ନାଥ କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ 2024 ମେଣ୍ଟ ନ ହଉ। ଯଦି ମେଣ୍ଟ ହୁଏ ତାହେଲେ ବୈଜନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ଏମାନଙ୍କର ଅତୀତର ଯାହା ଯାହା କହିଛନ୍ତି, ଏମାନଙ୍କର ରାଜନୈତିକ ଭାଷଣବାଜିର ଶବ୍ଦକୋଷରେ ଯେଉଁ ଯେଉଁ ଶବ୍ଦ ବ୍ୟବହାର କରିଛନ୍ତି, ଏବେ ସେ ଡିକ୍ସନାରୀରେ ଯଦି ମେଣ୍ଟ ହୁଏ ସେ ସମସ୍ତ ଶବ୍ଦକୁ ଏମାନେ ବାଜ୍ୟାପ୍ତ କରିଦେବାଟା ହିଁ ଥୟ ହବ, ଅର୍ଥାତ୍ ଏମାନେ ନିଜ ଛେପକୁ ନିଜେ ଢୋକିବା ଭଳି ପରିସ୍ଥିତି ହବ। ଇଏ ରାଜନୈତିକ ସତ୍ତା ବା କ୍ଷମତା ରାଜନୀତିରେ ମଣିଷ କିଭଳି ଭାବରେ ପରିସ୍ଥିତି ଆଉ ସମୟ ଅନୁସାରେ ନିଜେ ନିଜର ଛେପକୁ ଢୋକେ, ଅର୍ଥାତ୍ ନିଜେ ନିଜର ପତିଆରା ଗୋଟେ ସମୟରେ ଦେଖେଇଥିବା ବ୍ୟକ୍ତି ପରବର୍ତ୍ତୀ ସମୟରେ କିଭଳି ଭାବରେ ମତନସ୍ଥ ହୁଏ, ଇଏ ହବ ତାର ସବୁଠାରୁ ବଡ଼ ନଜିର। ଅର୍ଥାତ୍ ଯେଉଁ ଯେଉଁ ଶବ୍ଦ ସେତେବେଳେ ଜୋରଦାର ବ୍ୟବହାର କରାଯାଇଥିଲା ଏ ନେତାଙ୍କ ତରଫରୁ, ଗୁମାସ୍ତା, ଦକ୍ଷିଣ କିରାଣୀ, ତାମିଲ କଡ଼ା ପାହାଡ଼, ଧୃତରାଷ୍ଟ୍ର ନବୀନ, ଅତ୍ୟାଚାରୀ ବଳାତ୍କାରୀ ନବୀନ, ଯିଏ ମହିଳାଙ୍କୁ ସମ୍ମାନ ଦଉନାହାନ୍ତି, ଏଇଭଳି ଯାହା ଯାହା ଶବ୍ଦ କିଛି ବ୍ୟବହାର କରାଯାଇଛି, ଏ ଶବ୍ଦ ଗୁଡ଼ିକ ବୋଧ ହୁଏ ଭାରତୀୟ ଜନତା ପାର୍ଟିର ଏ ନେତାମାନଙ୍କର, ଆଉ ନିମ୍ନ ସ୍ତରର ସଚିବ ବର୍ଗର କର୍ମଚାରୀ, ଏସବୁ ଯାହା ଯାହା କରାଯାଇଛି। ଆଉ ଯେଉଁମାନେ ନବୀନ ବାବୁଙ୍କର ଶାସନକୁ ଅତ୍ୟନ୍ତ କଠୋର ଭାବରେ ଭର୍ସନା କରିକି ଏମାନେ ଏପର୍ଯ୍ୟନ୍ତ ତାଙ୍କର ରାଜନୈତିକ ବା ପଲିଟିକାଲ ନେରେଟିଭ୍ସ ବା ବର୍ଣ୍ଣନକୁ ଏପର୍ଯ୍ୟନ୍ତ ମାର୍କେଟ ରଖିଛନ୍ତି, ଏମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହବ ଆଉ ଲଜ୍ଜାଦାୟକ ମଧ୍ୟ ହବ, ଯେ ରାଜନୀତିରେ ତିଷ୍ଠି ରହିବା ପାଇଁ ନିଜର ସମସ୍ତ ପୁରୁଷାର୍ଥକୁ ସ୍ୱାଭିମାନକୁ ପୁଣି ଥରେ ତଳକୁ ନେବାକୁ ପଡ଼ିବ। ଅର୍ଥାତ୍ ଏମାନଙ୍କ ପାଇଁ ସବୁଠାରୁ ଶ୍ରେୟ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଏମାନଙ୍କର ପ୍ରାର୍ଥନା ଥିବ କି ମେଣ୍ଟ ନ ହଉ, ମେଣ୍ଟ ନହେଲେ ଏମାନଙ୍କ ପାଇଁ ଠିକ୍ ଠାକ୍ ରହିବ, ଯଦି ମେଣ୍ଟ ହୁଏ ତାହେଲେ ଏମାନଙ୍କ ପାଇଁ ସବୁଠାରୁ ଲଜ୍ଜାଦାୟକ ଦୁର୍ଭାଗ୍ୟଜନକ ଘଟଣା ହବ। ନମସ୍କାର।